ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ରୁଗୁଡ଼ିପଡ଼ାରେ। କିଛି ମହିଳା ଆମ ସାଥିରେ ଯୋଡ଼ି ହୋଇଛନ୍ତି, ଭାଇ ଜୁତିଆ ପାଇଁ ସେମାନେ ଏକତ୍ର ହୋଇଛନ୍ତି। ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା? ମ୍ୟାଡ଼ାମ ଆଜି ଭାଇ ଜୁତିଆ ଲାଗି ବୋଲିକି ଇନକେ ଆସିଛନ୍, କେନ୍ତା ସେ ପୂଜା? କିଛି ନାହିଁ, ଏଥର ତ ପୂଜାପୂଜି କିଛି ନାହିଁ ପାରି, ଆଉ ଖାଲି ଆମେ ଆସିଲୁ ଇନ ଦୁବ ଛୁଇଁ ଦେଇକିରି ମୁଡ଼ିଆ ମାରିକିରି ମାଆଙ୍କୁ ଗୁହାରି କଲୁ କେନ୍ତା କରି ଜଲ୍ଦି କରୋନାଟା ଯାଉ, ଆଉ ଆମେ ମାନେ ସମସ୍ତେ ଫେର୍ ଆସିକିରି ଏକା ସାଙ୍ଗେ ସମସ୍ତେ ଜମା ହେଇକିରି କେନ୍ତା କରି ଫେର୍ ଆସବା ବର୍ଷ ପୂଜା କର୍ମୁ, ଆଉ ସେଟା ଗୁହାରି କଲୁ ଭଗବାନଙ୍କର ଆଗରେ। ଆଉ କେତେ ଦୁଃଖ ଲାଗୁଛେ, ପ୍ରତ୍ୟେକ ବର୍ଷ ଆପଣ ଦୁର୍ଗା ପୂଜା ମଣ୍ଡପକୁ ଯାଉଛେ, ଏଇ ବର୍ଷ କିନ୍ତୁ ଆପଣ ଘରେ ରହିକିରି ପୂଜା କରୁଛ। ହଁ, ଖରାପ ତ ନିଶ୍ଚୟ ଲାଗ୍ବା, ଆମେ ମଣ୍ଡପକେ ମାନେ ଏନ୍ତା କରିଦେଇଛନ୍ ଯେ ସବୁଆଡ଼ୁ ବନ୍ଦ କରିଦେଇଛନ୍, ଆଉ ଆମେ ମାଆଙ୍କୁ ଦର୍ଶନ ବି କରିନାଇଁ ପାର୍ବାର୍, ପାଖେ ଥାଇକିରି ବି ଆମେ ତାଙ୍କୁ ଦେଖି ବି ନାଇଁ ପାର୍ବାର୍ କି ତାଙ୍କୁ କିଛି ଗୁହାରି ନାଇଁ କରିପାର୍ବାର୍। ଆମେ ଘରେ ଥାଇକିରି ଯାହା ଭଗବାନଙ୍କୁ ଗୁହାରି କରୁଛୁ। ଆଉ ଜଣେ ମହିଳା ଆମ ସାଥିରେ ଅଛନ୍ତି, ମ୍ୟାଡ଼ାମ କ'ଣ କହିବେ? ପ୍ରଥମ ତ ପାଇଁ କରୋନା କଟକଣା ମଧ୍ୟରେ ଭାଇଜିତିଆ ପର୍ବ ମଧ୍ୟ ଆୟୋଜିତ ହେଉଛି, ବହୁତ ଖରାପ ଲାଗୁଛେ। ଯେହେତୁ ଆମେ ମଣ୍ଡପକେ ଯାଇ ନାଇଁ ପାର୍ବାର୍, ଦୁର୍ଗାଙ୍କୁ ସାକ୍ଷାତ ଆମେ ଦର୍ଶନ କରି ନାଇଁ ପାର୍ବାର୍, ଖରାପ ଲାଗୁଛେ। କିନ୍ତୁ ଭଗବାନ ନେ ଗୁହାରି କରୁଛୁ ଯେ ଯେନ୍ତା ଇ ଜିନିଷଟା, ଇ କରୋନାଟା ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯାଉ ଆମର ଦେଶରୁ, ସମସ୍ତ ବିଶ୍ୱରୁ, ଆଉ ଆମେ ଆର ବର୍ଷ ଫେର୍ ଖୁସିରେ ଏକଦମ ଜକଜମକରେ ଆମେ ଫେର୍ ପୂଜା କରମୁ, ଆଉ ଆମର ଭାଇମାନଙ୍କର ମଙ୍ଗଳ କାମନା କରମୁ। କେତେ ଦୁଃଖ ଲାଗୁଛେ, ପ୍ରତ୍ୟେକ ବର୍ଷ ଦୁର୍ଗା ପୂଜା ମଣ୍ଡପକୁ ଯାଉଥିଲେ, ପ୍ରଥମ ଥର ଲାଗି ବୋଲି ମଣ୍ଡପରେ ଦର୍ଶନ ମନା ହେଇଛି, ବହୁତ ତ ଖରାପ ଲାଗୁଛେ। କାଁ କରିକି ଆମେ ଏକଦମ ମଣ୍ଡପର ପାଖେ ରହିଛୁ, ମୋର ମାଆ ଘର ପୁରା ମଣ୍ଡପ ପାଖେ ଲାଗିକରି ଅଛେ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଦେବୀଙ୍କୁ ଦର୍ଶନ କରି ଯାଇସୁ, ସକାଳୁ ଘେ ଫେର୍ ସନ୍ଧ୍ୟାବେଳେ ଆରତୀରେ ସବୁବେଳେ ଯାଉଥିଲୁ। କିନ୍ତୁ ଏଥର ସେ ଯେନ୍ ବାଜା ଗଜା ଯାହା ବି ଘଣ୍ଟ ଶଙ୍ଖ ଧ୍ୱନି ଶୁଣୁଛୁ କାନରେ, କିନ୍ତୁ ଆମେ ଯାଇ ନାଇଁ ପାର୍ବାର୍, ତ ବହୁତ ଖରାପ ଲାଗୁଛେ ଏଥର। ଆଉ ମାଆକେ ଆମେ ପ୍ରାର୍ଥନା କରୁଛୁ ଯେ ଯେନ୍ତା ଆର ବର୍ଷ ଆମେ ତାଙ୍କ ସାମ୍ନାରେ ରହିକରି ଫେର୍ ତାଙ୍କୁ ଦର୍ଶନ କରୁ। ଦେଖନ୍ତୁ, ଭକ୍ତଙ୍କ ମନରେ ବହୁତ ଦୁଃଖ ରହିଛି, ଯେହେତୁ କରୋନା ମହାମାରୀ ପାଇଁ ଭକ୍ତଙ୍କ ଦର୍ଶନ ମନା ହେଇଯାଇଛି। ବଲାଙ୍ଗୀରରୁ ରାଧାକିଷ୍ଣ ମିଶ୍ର, ଅରଗଜ ନ୍ୟୁଜ୍।